ଅନ୍ୟ ଅପବାଦର ମୁକ୍ତି ପାଇଁ ଏ ଗୀତା ଆଜି ସ୍ୱାମୀ ସଂସାର କରିବ। ହେଲେ ଏମିତି ଏକ ବାସରରାତି ତା ଜୀବନରେ ଆସିବ ବୋଲି ସେ କେବେ ବି ଆଶା କରିନଥିଲା। ଏମିତି ଗୋଟେ ବାସରାତି ମୋ ଜୀବନରେ ଆସିବ ବୋଲି ମୁଁ କେବେ ବି ଆଶା କରିନଥିଲି। ବିପ୍ଳବକୁ ସ୍ମୃତିର ସାଗର ଭିତରେ ହଜେଇ ଦେଇ ମୁଁ କ'ଣ ଅବିନାଶଙ୍କ ସହିତ ବାସରାତି କଟେଇ ପାରିବି? ନା ଜୀବନ ଝଡ଼ରେ ଜଳୁଥିବା ଦୀପକୁ ସାକ୍ଷୀ ରଖି ମୁଁ ସଂସାର କରିପାରିବି? ନାଇଁ, ମୁଁ ଗୋଟେ ମହୁଳା ଫୁଲ ହେଇ ଅବିନାଶ ସହିତ ନାଇଁ ମୁଁ କେବେ ପାରିବିନି, ପାରିବିନି। ମୁଁ ଆଜି ଆମର ବାସର ରାତି, ଏମିତି ଦିନଟାକୁ ଆମେ କେବେ ବିଶ୍ୱାସ କରିନଥିଲେ। ଡୋନା କ'ଣ କଥା କହିବନି? ଓ ଫର୍ମାଲିଟି ମେଣ୍ଟେନ୍। ଏ ଡୋନା କ'ଣ ହେଇଛି, କ'ଣ ହେଇଛି ତମର? ନମସ୍କାର ଅବିନାଶ, ତମେ ଆଶ୍ଚର୍ଯ୍ୟ ହେଇଗଲ। ତମେ ଭାବୁଥିଲ ମୁଁ ତମ ପାଦ ଛୁଇଁ ପ୍ରଣାମ କରିଥାନ୍ତି? ଏ ପାସର ଦିନ ଛୁଇ ଶପଥ କରି କହିଥାନ୍ତି ମୁଁ ଅତୀତରେ କୋଉ ପୁଅକୁ ଭଲ ପାଇନି। ହେଲେ ତମେ ତ ଜାଣିଛ ମୁଁ ସେମିତି କହିପାରିବି। ଆରେ ବାବା, ସେସବୁ ହଉଛି ଓଲ୍ଡ ଷ୍ଟାଇଲ। ସେ ଷ୍ଟାଇଲ ମୁଁ ମୋ ବାସରାତି ପାଳନ କରିବାକୁ ଚାହେଁ ନା। କମ୍ ଟୁ ମିଲିନିୟମ ଫୋର୍ଥ ନାଇଟ। ତମେ କ'ଣ ପାଗଳ ହେଇଯାଇଛ ଡୋନା? ତମେ ସେଇ ଡୋନା ତ ମଣିଷ, ତମେ ମଦ ଆଣିଛ ମଦ। ସ୍ୱାମୀର ପାଦ ଛୁଇଁ ପ୍ରଣାମ କରିବା ପୂର୍ବରୁ ପ୍ରଥମେ ବାସର ଦୀପ ଛୁଇଁ ନିୟମ କରି କୁହ। ମୁଁ ଯାହା କହିବି ମୋ କଥା ମାନିବ। କାହିଁକି ମୁଁ ବାସର ଦୀପ ଛୁଇଁ ନିୟମ କରି କହିବି? କ'ଣ ପାଇଁ ମୁଁ ତମ କଥା ମାନିବି? ପ୍ରଥମେ ନିୟମ କର। ନିୟମ ନ କଲେ ଚଳନ୍ତାନି। ସାତ ଦୀପ ଆଠ କଳସ ସାକ୍ଷୀ ରଖି ମୁଁ ତମକୁ ବାହା ହେଇଛି। ମୁଁ ପରା ତମ ସ୍ତ୍ରୀ। ଡୋଣ୍ଟ କ୍ୱେଶ୍ଚିନ୍ ମି, ପ୍ରଥମେ ନିୟମ କର। କାହିଁକି ଡୋନା, କାହିଁକି? ସର ଦୀପକୁ ଛୁଇଁ ନିୟମ କରି କହୁଛି, ତମେ ଯାହା କହିବ ମୁଁ ତମ କଥା ମାନିବି। ଠିକ୍ ଅଛି, ମୁଁ ଏ ବାସର ଦୀପ ଛୁଇଁ ଶପଥ କରି କହୁଛି, ତମେ ଯାହା କହିବ ମୁଁ ମାନିବି। ମୁଁ ତମ ସହିତ ବାସର ରାତି କଟେଇ ପାରିବିନି। କ'ଣ କହିଲ? ମୋ ଜୀବନରେ ଏମିତି କିଛି ବାଧ୍ୟବାଧକତା ଅଛି ଯେଉଁଥିପାଇଁ ମୁଁ ତମକୁ ସ୍ତ୍ରୀର ଅଧିକାର ଦେଇପାରିବିନି। କେବଳ କେବଳ ସେଦିନ ଭାଇ ଭାଉଜଙ୍କ କଥା ରଖିବା ଯାଇ ମୁଁ ତମକୁ ମ୍ୟାରେଜ୍ କରିଛି। ତମେ କେବଳ ଏ ଘରେ ସ୍ତ୍ରୀ ହେଇ କୂଳ ବୋହି ହେଇ ରହିବ। ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ ଲକ୍ଷ୍ମଣ ରେଖା କାଟିଦେବି। କାହିଁକି ମୁଁ ତମ ନିଜ ଇଚ୍ଛାରେ ଘରକୁ ବୋହି ହେଇ ଆସିନି, ହେଲେ ଏତେ ଦଣ୍ଡ ପାଇବି ମୁଁ କ'ଣ ପାଇଁ? ତମ କାହିଁକି ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଏଇ ଗୋଟାଏ କୋଠରୀ ଭିତରେ ରହିଲେ ବି ଆମ ଦୁଇ ଜଣଙ୍କ ବିଛଣା ଅଲଗା। ସେ ବାସର ଦୀପକୁ ଲିଭାଇ ଦିଅ, ପୋଡ଼ା ନଡ଼ିଆକୁ ଫୋପାଡ଼ି ଦିଅ, ଆଉ ଲାଜର ଓଢ଼ଣିକି ଘୋଡ଼େଇ ହୋଇ ଚୁପଚାପ ଶୋଇଯାଅ। ଶୁଣ, ସେ ବାସର ଦୀପକୁ ଲିଭାଇ ଦିଅ, ସେ ପୋଡ଼ା ନଡ଼ିଆକୁ ଫୋପାଡ଼ି ଦିଅ, ଆଉ ଚୁପଚାପ ତମେ ଶୋଇଯାଅ।
ମୋତେ ତ ନିୟମ କରାଇଦେଲଠୁ ଏଥର ତମେ ବିପ୍ଳବର ନିୟମ ଖାଇ କୁହ। ତମକୁ ମୁଁ ଯାହା କହିବି ତମେ ମାନିବ। ଠିକ ଅଛି, ଏଇଟା ଯଦି ତମର ଶେଷ ନିଷ୍ପତ୍ତି ତାହେଲେ ଆଜି ତମ ବଡ଼ ଭାଇଙ୍କ ନିୟମ ଖାଇ କୁହ। ମୁଁ ଯାହା କହିବି ତମେ ମାନିବ। ଗୋଟେ ସାମାନ୍ୟ ସ୍ତ୍ରୀ ପାଇଁ ମୁଁ କେବେ ହେଲେ ମୋ ବଡ଼ ଭାଇଙ୍କ ନିୟମ ଖାଇ କରିପାରିବିନି। ତାହେଲେ ମୋ ସ୍ୱାମୀଙ୍କର ବିଛଣା ଅଲଗା କରି ମୁଁ କେମିତି ରହିବି? ଯାହା ବି ହେଲେ ସେ ମୋ ଦେବତା, ଆଉ ବାଧ୍ୟ କଲେ ମୁଁ ବରଂ ଏ ଘର ଛାଡ଼ି ଚାଲିଯିବି, ହେଲେ ତାଙ୍କ ନିୟମ ମୁଁ କେବେ ଖାଇପାରିବିନି। ମୁଁ ବି ଆଜି ରାତିରେ ଏ ଘର ଛାଡ଼ି ଚାଲିଯିବି, ଆଉ ସମସ୍ତଙ୍କୁ ଜଣେଇଦେବି ଯେ ତମେ ଗୋଟାଏ ନପୁଂସକ। ସ୍ୱାମୀ ସୁଖ ଦେବା ପାଇଁ ତମେ ଅଯୋଗ୍ୟ। ମୁଁ ତ ତମ ସ୍ତ୍ରୀ ନୁହଁ, ତମେ ବି ମୋ ସ୍ୱାମୀ ନୁହଁ। ମୋ ଉପରକୁ ହାତ ଉଠେଇଲେ କୋଉ ଅଧିକାରରେ? ଓହୋ, ତମେ ଚୁପ୍ କର। ତାହେଲେ ମୋ ବିବାହିତା ସ୍ତ୍ରୀ ଠାରୁ ବିଛଣା ଅଲଗା କରି ମୁଁ ରହିବି କେମିତି? ଦେଖ, ତମେ ଯଦି ମୋତେ ବାଧ୍ୟ କରିବ ତାହେଲେ ଆଜି ରାତିରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ସମସ୍ତଙ୍କୁ କହିବି ତମେ ବିପ୍ଳବ କୁମାର, ତମେ ଗୋଟେ ଖୁନି ଆସାମୀ। ଠିକ ଅଛି, ମୁଁ ବିପ୍ଳବ ନାଁରେ ଶପଥ କରି କହୁଛି, ଆଜି ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି। ଠିକ ଅଛି, ମୁଁ ବି ଏ ଦୀପ ଛୁଇଁ ଶପଥ କରି କହୁଛି, ବଡ଼ ଭାଇଙ୍କ ନିୟମ ଖାଇ କହୁଛି, ତମ କଥାରେ ମୁଁ ରାଜି। ତାହେଲେ ଠିକ ଅଛି, ମୁଁ ଯେତେବେଳେ ତମ ପାଖରୁ ସ୍ୱାମୀ ସୁଖ ପାଇବିନି ତାହେଲେ ତମେ କେବେ ବି ମୋ ଉପରେ ସ୍ୱାମୀ ପଣିଆ ଜାହିର କରିବନି। ଯାହା କଲେ ବି ତମେ କିଛି କହିପାରିବନି। ତାମାନେ ମୋ ଆଖି ଆଗରେ ମୋ ପରିବାରଟା ନଷ୍ଟ ହୋଇଯିବ, ମୁଁ କିଛି କହିବିନି? ନା, କିଛି କହିପାରିବନି ତମେ, କାରଣ ତମେ ତମ ବଡ଼ ଭାଇଙ୍କ ନିୟମ ଖାଇ କହିଛ, ଆଉ ତମେ ନିୟମ ଭାଙ୍ଗିଲେ ତମ ବଡ଼ ଭାଇ ମରିଯିବେ। ମୋ ଭାଇଙ୍କ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି। ତମ ଜୀବନର ସବୁ ଦୁଃଖକୁ ଭୁଲେ ମୋ ଭାଇ ଭାଉଜଙ୍କ ସେବା କରିପାରିବ, ନିଜ ଜୀବନକୁ ସାଂସାରିକ ଜୀବନରେ ତମେ ଜଳେଇ ପଡ଼ି ପାଉଁଶ କରିପାରିବ? ପାରିବି ଅବିନାଶ, ତମ ପାଇଁ ଏ ଡନା ସବୁ କିଛି କରିପାରିବ। ଠିକ ଅଛି ଡନା, ତାହେଲେ ଏବେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଲକ୍ଷ୍ମଣ ରେଖାଟା ଟାଣିଥିବେ। ଠିକ ଅଛି, ଆଜିଠୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଁ ଲକ୍ଷ୍ମଣର ରେଖା ଟାଣିଦେଲି।
अरे पाखकु आ एने गाधे सारी ए साड़ीटा को पिंधि पका आ गुआ गुड़ ने तो देड़ेश्वर को प्रणाम कर आसबुचा ना मुझे गीता ते कौन कौच अरे एटा एटा गुड़े विधि से विधि रे मोर कौन लाभ एमिति कौन कौच ए पोड़ा नोड़िया बासर दीप आ तेल लक्ष्मण गार ए चीरा बेटी को देख तुम कौन किसी बुझ पार गत काल तुम दिवर सहित मोर कि संपर्क ना आीवन सारा रही बोली ए तेल लक्ष्मण गार कटा किसी न बुझी एमती सुखिला मुरई पड़े देखे किसी मान न था अपा किसी मान न था कि पिलाड़ी हमें कथा कहलु तो जमा व्यस्त होना मु पपू को बुझे देवी तू तु गलु जिते जहाँ तु एक बहु तु नगले ये साई पड़सा कौन भाविबे कहलु मो सुना फोनटा परा मो कथा मान ने गाधे सारे ए गुआ गुड़ नहीं तो देड़ेश्वर को प्रणाम कर जा अरे जा पूरा कह साड़ीटा को पिंधि दबु जा कहीं अपा कहीं माने तू कौन डोना तेल गार ये चीरा बेडसीटे ये दीप पड़ी डोना आमर बास राति बासर राति है हलो हलो कहीं मुझे पपु को जोर जबरदस्त कर बाघर करी हेले तुम्हें दुज तो दुई को देखे पसंद कर हाँ आम परस्पर को देखे विवाह हेले परिस्थिति रे पड़े विवाह करू तु कौन कह चुना मु ठीक कहची अपा बेले बेले मन भितर एमती किसी कथा रही जाए जहाँ को जिते चेष्टा कले भी किसी कही हुए मत बाध्य करपा मुझे देख टोना साई पड़सा नहीं आम घर करे जिते चाहे भी तू हूँ एक घर बहु तू गलु गाधे पड़ी गुआ गुड़ नहीं देड़ेश्वर को प्रणाम करसा लोक कौन भाविबे कहलु जा मना कनी मो सुना फोनटा परा जा अरे जा हे भगवान हे कि अमंगल सूचना दुई भाई बासर रात नहीं मत पपु आभी को जमी थे बुझे संसारटा को मत जोड़ देवाक पड़ो ता वंश बुड़ी जीव